ପିଲାକୁ ବାଟକୁ ଆଣିବା ପାଇଁ ବାପା ମା ବେଳେବେଳେ ହାତ ଉଠେଇ ଦିଅନ୍ତି। ହେଲେ କଣ ସେ ହାତ ଉଠେଇବା ବେଳେବେଳେ ଏତେ ବର୍ବରୁ ଚରିତ ଆଉ ଏତେ ସାଂଘାତିକ ହେଇଯାଏ ଯେ ଯାହା ଛୁଆର ଜୀବନ ପ୍ରତି ବି ଗୋଟିଏ ବିପଦ ସୃଷ୍ଟି କରିପାରେ। ସେ ଜାଗାରେ ଏଭଳି ବାପା ମାଙ୍କୁ କହିବେ କଣ? ଏଠି ଆଜି ବୈରୀ ସାଜିଛି ମା, ତିନି ବର୍ଷର ଶିଶୁପୁତ୍ରକୁ ଚେଙ୍କ ଦେଇ ପକେଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ ଛତିଆ ଅଞ୍ଚଳରେ। କାଇମାଟିଆ ଗ୍ରାମର ଜଣେ ମାଆ ନିଜ ତିନି ବର୍ଷର ପୁଅ ସହ ଛତିଆ ଅଞ୍ଚଳରେ ଭଡ଼ା ନେଇ ରହିଥିଲେ। ବିଭିନ୍ନ ସମୟରେ ପୁଅକୁ ମାଡ଼ ବି ମାରନ୍ତି, ପୁଅ ନିର୍ଯାତନା ସହ ଚେଙ୍କ ବି ଦିଅନ୍ତି, ଆଉ ଏହାକୁ ସ୍ଥାନୀୟ ଅଞ୍ଚଳ ଲୋକ ବିରୋଧ କରିବା ସହ କାଇମାଟିଆ ସରପଞ୍ଚକୁ ଅବଗତ କରାଇଥିଲେ। ଅଭିଯୋଗ ହୋଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10 ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତାର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୋର୍ଡ ହୋଇଥିଲା ଏବଂ ସେହି ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲାପରେ ଆଜି ସେ ଅଭିଯୁକ୍ତ ଦୁଇଜଣଙ୍କ ବିରୁଦ୍ଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ରିଟର୍ନ କରିଛନ୍ତି ଦୁଇଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ, ଏଭଳି ଏକ ବର୍ବରିଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ଶିଶୁଙ୍କ ଉପରେ, ତେଣୁ ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ ଯେଉଁଟାକି ସେ ଦୁଇଜଣ ପାଇଁ ଉପଯୁକ୍ତ ହେବ। ସରପଞ୍ଚ ଶିଶୁକୁ ଉଦ୍ଧାର କରି ନିଜ ପାଖରେ ରଖିଥିଲେ। ସରପଞ୍ଚ ଯାଜପୁର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରାଇବା ପରେ ଘଟଣାସ୍ଥଳରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଲେ। ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀମାନେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛନ୍ତି। ପିଲାଟିକୁ ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀମାନେ ସାଥିରେ ନେବା ସହ ପିଲାଟି ମାମା ବୋଲି ବି ଶେଷରେ ଡାକି ପକାଇଥିଲା। କଣ ସେଇ ମାମା ଡାକରେ ଏଇ ମାଆର ହୃଦୟ ତରଳି ଥିବ? ଏହା ସମସ୍ତଙ୍କୁ ଭାବବିହ୍ୱଳ ବି କରିଥିଲା। ତେବେ ମା ପିଲାଙ୍କୁ ଯେତେ ବି ଯାହା ନିର୍ଯାତନା ଦେଉନା କାହିଁକି, ସେ ସବୁ କେବଳ ପିଲାର ମଙ୍ଗଳ ପାଇଁ ହିଁ ଥାଏ। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା କହିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରଦୀନ ଟିଭି।